ବର୍ଷା ବନ୍ଧୁ ଜୟ ଜଗନ୍ନାଥ। ମୁଁ ଆପଣ ରାଜି ଆଉ ଆସନ୍ତୁ ଆଜି ଆମ ଗାଁରେ ବର୍ଷା ଦୋଳି ଦେଖିବା। ଏମିତି କ'ଣ ମନ ହେଲା ଦୋଳିଟା କରିଥିଲି ଏବଂ ଦେଖି ଆଜିର ବର୍ଷା ଆମ ପୁଣି ହେଇନଥିଲା ପ୍ରଥମ ଆଜି ବର୍ଷା ହେଇଛି। ଚାଲନ୍ତୁ ଦେଖିବି ଚାଲ। ଏଇ ସବୁ ଆଜି ଆମ ଗାଁ କୋଉଦିନ ବର୍ଷା ନହେଲା ଲୋକ ସବୁ ଖୋଜୁଥିଲେ ବର୍ଷା କୋଉଦିନ ହବ ବର୍ଷା ହେଲା ବେଳକୁ ମୁଗ ହେଇଗଲାଣି ଲୋକ ଭାବୁଛନ୍ତି ବର୍ଷା ନ ହଉ। ଇଏ ଆମ ପତାକା ମିନି ପତାକା। ଦିନରେ ଦେଖୁଛି ସପନ ସପନ ଏମିତି ସପନ ସପନ ମନକୁ କରୁଛି ଆଇଲା ରେ ପ୍ରେମ ଋତୁ ଆଇଲା ରେ ପ୍ରେମ ଋତୁ ଦେଖିଲା ଆମ ଗାଁ ଏଇଭଳି ଆଉ ବର୍ଷାଟା